ରାଜ୍ୟ ସରକାରଙ୍କ ଭାଗବତ ଡୁଙ୍ଗି ପୁନରୁଦ୍ଧାର ଯୋଜନା। ଜିଲ୍ଲା ପ୍ରଶାସନ ପକ୍ଷରୁ 76 ଭାଗବତ ଡୁଙ୍ଗିକୁ ମାଇକ୍ ସେଟ୍ ଏବଂ ବ୍ୟାସନ ପ୍ରଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ରାଜ୍ୟ ସରକାରଙ୍କ ଭାଗବତ ଟୁଙ୍ଗୀ ପୁନରୁଦ୍ଧାର ଯୋଜନାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଜୀକୃତ ଭାଗବତ ଟୁଙ୍ଗୀମାନଙ୍କୁ ମାଇକ୍ ସେଟ୍ ଓ ବ୍ୟାସାସନ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ମାଇକ୍ ସେଟ୍ ଏବଂ ବ୍ୟାସାସନ ବଣ୍ଟନର ଶୁଭାରମ୍ଭ କରିଥିଲେ। ଉତ୍କଳୀୟ ସଂସ୍କୃତିର ବହୁ ପୁରାତନ ଲୋକ ପରମ୍ପରା ଭାଗବତ ଟୁଙ୍ଗୀର ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ବୋଲି ସେ ମତ ପ୍ରକାଶ କରିଥିଲେ। ଲୋକମାନଙ୍କ ଭିତରେ ସେଇ ଧାର୍ମିକ ଆଧ୍ୟାତ୍ମିକ ଚିନ୍ତା ଚେତନା ସମସ୍ତଙ୍କ ଭିତରେ ସୃଷ୍ଟି କରିବା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ସଂସ୍କାରଯୁକ୍ତ ସମାଜ ପ୍ରତିଷ୍ଠାରେ ପ୍ରାଚୀନ ଉତ୍କଳରେ ପ୍ରଚଳିତ ଭାଗବତ ଟୁଙ୍ଗୀ ବ୍ୟବସ୍ଥାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆଧ୍ୟାତ୍ମିକ ଚେତନା ଜାଗରଣ ଅଭିଯାନରେ ମୁଖ୍ୟ ଆୟୁଧର ଭୂମିକା ତୁଲାଇଥିବା ଭାଗବତ ଟୁଙ୍ଗୀର ପୁନରୁଦ୍ଧାର ଉତ୍ତର ପିଢ଼ି ପାଇଁ ପଥ ପ୍ରଦର୍ଶକ ହେବ ବୋଲି ସେ କହିଥିଲେ। ତେବେ ପରସ୍କର ମଧ୍ୟରେ ସମନ୍ୱୟ ରକ୍ଷା ସହିତ ମାଇକ୍ ମାଧ୍ୟମରେ ଭାଗବତ ଚର୍ଚ୍ଚା ପ୍ରତ୍ୟେକ ବର୍ଗଙ୍କୁ ଆଶ୍ୱାସନା ପ୍ରଦାନ କରିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ଆଶା ପ୍ରକାଶ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ସଂସ୍କୃତି, ବହୁ ପୁରାତନ ସଂସ୍କୃତି, ତା ଭିତରୁ ଓଡ଼ିଶାର ସଂସ୍କୃତି ମଧ୍ୟ ଅନ୍ୟତମ। ଏ ସଂସ୍କୃତିରେ ଭାଗବତକୁ ସମସ୍ତ ହିନ୍ଦୁ ଘରେ ପୂଜା କରାଯାଏ ଏବଂ ସେଥିପାଇଁ ସନ୍ଧ୍ୟାରେ କେହି ଜଣେ ଭାଗବତକୁ ଆଳାପ କରେ, ଅନ୍ୟମାନେ ତାକୁ ସବୁ ଶୁଣନ୍ତି। ଆଉ ଯେଉଁ ଜାଗାରେ ବସିକି ଏ କାର୍ଯ୍ୟକ୍ରମ ହୁଏ ତାକୁ ଭାଗବତ ଟୁଙ୍ଗୀରେ ନାମିତ କରାଯାଉଛି। ପରମ୍ପରା ବହୁତ ପୁରାତନ ପରମ୍ପରା, ଆମ ବାପ ଗୋସାପ ତାର ଜେଜେ ତାଙ୍କ ଗୋସାପ ସେ ଅମଳରେ ଚାଲି ଆସିଥିଲା, ଯେ ଆସ୍ତେ ଆସ୍ତେ ଯେମିତି ଅବକ୍ଷୟ ହୁଏ ସେମିତି ଏ ପରମ୍ପରା ଲୁକାୟିତ ଅବସ୍ଥାରେ ଥିଲା, ଲୁଚି ଯାଇଥିଲା। ନୂତନ ପିଢ଼ି ଜାଣିପାରିନଥିଲେ ଯେ ଏମିତି ଗୋଟେ ବ୍ୟବସ୍ଥା ଥିଲା, କିନ୍ତୁ ସରକାର ସ୍ତରରେ ଏଇଟା ଉଦ୍ୟମ କରାଗଲା ଏବଂ ସରକାର ବହୁତ ଚିନ୍ତା କଲା ପରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କଲେ ଯେ ଆମେ ସେହି ପୁରୁଣା ଭାଗବତ ଟୁଙ୍ଗୀର ପୁନରୁଦ୍ଧାର କରିବା। ଖାଲି କାଗଜପତ୍ରରେ ସୀମିତ କଲେ ହବ ନାହିଁ, ଯେ ବିଗତ ଦିନମାନଙ୍କରେ ଖାଲି ଟଙ୍କା ଦିଆହେଇଥିଲା ଆପଣମାନଙ୍କୁ, କିନ୍ତୁ ଏବେ ଯେଉଁମାନେ ରେଜିଷ୍ଟ୍ରେଡ୍ ଭାଗବତ ଟୁଙ୍ଗୀ ଯେଉଁମାନଙ୍କର ଅଛି, ଯେ ସମସ୍ତଙ୍କୁ ସରକାର 50,000 ଲେଖା ଅନୁଦାନ ଦେବାକୁ ବ୍ୟବସ୍ଥା କରିଛନ୍ତି। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାସ୍ତବରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯାହା, ଏହା ସମସ୍ତେ ହୃଦୟଙ୍ଗମ କରିବା ଦରକାର। କୌଣସି ପିଲାଦିନର କଥା ମନେ ପଡ଼ୁଛି, ମୁଁ ଆମ ଗାଁରେ ମୁଁ ଯେତେବେଳେ ପିଲା ଥିଲି ଗୋଟେ ଭାଗବତ ଘର ଟୁଙ୍ଗି ଥିଲା, ସେଠି ଆମର ବୟସ୍କ ଲୋକମାନେ ସେ ସବୁଦିନ ସେଠି ଭାଗବତ ଚର୍ଚ୍ଚା କରୁଥିଲେ। ଆମେ ଟ୍ୟୁସନ୍ ସାରି ସରିଲା ପରେ ସେଠୁ ସବୁ ଯାଇ ଦେଖୁ ସେ ସରକାର ପାଖରେ କ'ଣ ସେଠି ହଉଛି କାର୍ଯ୍ୟକ୍ରମ, ସେ ଚାଲିଛି ସେଠି ଭାଗବତ ପଢ଼ା ହୋଇଥାଏ। ବହୁତ ପୁରୁଣା ବୟସ୍କ ଲୋକମାନେ ସେଠି ସବୁ ବସିଥାନ୍ତି, ମୁଁ ସେଠି ଦେଖି ଅନୁଭବ କରେ। ଆକ୍ଚୁଆଲି ସେ ସେଠି ଯାହା ଚର୍ଚ୍ଚା ହୁଏ
ସେ ଚର୍ଚ୍ଚାର ପ୍ରଭାବ ଗାଁର ସମସ୍ତ ଉପରେ ପଡ଼େ। କାହିଁକି ନା ସାଂସ୍କୃତିକ ଧାର୍ମିକ ସାମାଜିକ ପରମ୍ପରାକୁ ଆଧାର କରି ଯୋଉ ଭାଗବତ ଟୁଙ୍ଗୀର ପ୍ରୟାସ ଅତି ଦୂରରେ ଆମର ଏଠି ସମସ୍ତେ ଅଳ୍ପ କ୍ଷେତ୍ରକୁ ଛାଡ଼ିଦେଲେ ସମସ୍ତେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ସେ ଅନୁଭବ କରିଥିବେ ଜାଣିଥିବେ। ଜିଲ୍ଲାରେ ମୋଟ ଆବେଦନ କରିଥିବା 150 ଭାଗବତ ଟୁଙ୍ଗୀଙ୍କ ମଧ୍ୟରୁ 76 ଗୋଟି ଟୁଙ୍ଗୀଙ୍କୁ ଏହି କାର୍ଯ୍ୟକ୍ରମରେ ମାଇକ୍ ସେଟ୍ ଏବଂ ବ୍ୟାସାସନ ପ୍ରଦାନ କରାଯାଇଥିଲା। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ଚନ୍ଦ୍ର ନିଆଲ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ସ୍ୱାଗତ ଅଭିଭାଷଣ ସହିତ ଏହି ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଭାଗବତ ଟୁଙ୍ଗୀ ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଜିକୃତ ଟୁଙ୍ଗୀକୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। 10,000 ଟଙ୍କା ମୂଲ୍ୟରେ ମାଇକ୍ ସେଟ୍ ଏବଂ ବ୍ୟାସାସନ ଦିଆଯାଉଥିବା ବେଳେ ବାକି 40,000 ଟଙ୍କା ସେମାନଙ୍କ ଏକାଉଣ୍ଟରେ ଜମା ହେବ। ଏହି ଟଙ୍କାରୁ ମିଳୁଥିବା ସୁଧ ଅର୍ଥରେ ଟୁଙ୍ଗୀର ଅନ୍ୟାନ୍ୟ ଛୋଟମୋଟ ଖର୍ଚ୍ଚ କର୍ମକର୍ତ୍ତାମାନେ ତୁଲାଇବେ ବୋଲି ସଂସ୍କୃତି ଅଧିକାରିଣୀ ସୂଚନା ଦେଇଛନ୍ତି। ଆମର ଉନବିଂଶ ଶତାବ୍ଦୀର ଆଗମନରେ ସମସ୍ତେ ଟେକ୍ନୋଲୋଜିର ଡେଭଲପ୍ ହିସାବରେ ଭାଗବତ ଟୁଙ୍ଗୀ ଲୋପ ପାଇଯାଉଛି। ଯାହା ଆମର ପୁରାତନ ସଂସ୍କୃତି ସେଠାକୁ ଜୀବିତ ରଖିବା ପାଇଁ ରାଜ୍ୟ ସରକାରଙ୍କର ଏହି ପ୍ରୟାସ ଯେ ଭାଗବତ ଟୁଙ୍ଗୀର ପୁନରୁଦ୍ଧାର କିପରି କରାଯିବ, ଗାଁମାନଙ୍କରେ ଭାଇଚାରାର ଅଭାବ ଏବଂ ଘରେ ଘରେ ଯେଉଁ ଶାନ୍ତି କିପରି ବଜାୟ ରହିବ, ଛୋଟ ଛୋଟ ସମସ୍ୟାର ସମାଧାନ କିପରି ସେ ଟୁଙ୍ଗୀମାନଙ୍କର ହୋଇପାରିବ, ସେସବୁକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାର ଆରମ୍ଭ କରିଥିଲେ। ଯେତେବେଳେ 2014 ଯୋଜନାର ଆରମ୍ଭ ହୋଇଥିଲା ସେତେବେଳେ ସରକାରଙ୍କ ତରଫରୁ 25,000 ଟଙ୍କାର ଆର୍ଥିକ ସହାୟତା ଦିଆ ହୋଇଥିଲା, ସେଥିମଧ୍ୟରୁ 15,000 ଟଙ୍କା ଗଚ୍ଛିତ ପାଣ୍ଠି ହିସାବରେ ଭାଗବତ ଟୁଙ୍ଗୀ ନାମରେ ହୋଇଥିଲା। କନ୍ସର୍ନ ବ୍ଲକର ବିଡିଓ ବା ତାଙ୍କର ଅଥରାଇଜ୍ ଅଫିସର ସହିତ କନ୍ସର୍ନ ବ୍ଲକର ତତ୍ତ୍ୱାବଧାନମାନଙ୍କର ଜଏଣ୍ଟ ଆକାଉଣ୍ଟରେ ସେହି 15,000 ଟଙ୍କା ଗଚ୍ଛିତ ପାଣ୍ଠି ରଖାଯାଉଥିଲା ଏବଂ ତାର ଇଣ୍ଟରେଷ୍ଟ ମଧ୍ୟରୁ ସେମାନେ ଟୁଙ୍ଗୀ ପାଇଁ ଖର୍ଚ୍ଚ କରୁଥିଲେ। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ବିଭିନ୍ନ ଭାଗବତ ଟୁଙ୍ଗୀ କର୍ମକର୍ତ୍ତାମାନେ ଭୂୟସୀ ପ୍ରଶଂସା କରିଥିବା ବେଳେ ବୁଡ଼ିଯାଉଥିବା ପରମ୍ପରା ଉଜ୍ଜୀବିତ ରଖିବାରେ ଏହା ବେଶ୍ ସହାୟକ ହେବ ବୋଲି କେତେକ ଟୁଙ୍ଗୀର କର୍ମକର୍ତ୍ତାମାନେ ମତ ଦେଇଛନ୍ତି।